ଭଦ୍ରକ ସହରରେ ସଟଡାଉନ୍ ସମୟର ଦୃଶ୍ୟ। ସାପ୍ତାହିକ ସଟଡାଉନ୍ର ଗତକାଲି ଥିଲା ଦ୍ୱିତୀୟ ଦିନ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟଡାଉନ୍କୁ କଡ଼ାକଡ଼ି ପାଳନ କରାଯାଇଛି। ଗତକାଲି ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ମେଡିସିନ୍ ଓ କିଛି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିଥିଲା। ସଟଡାଉନ୍କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ଓ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଇଥିଲା। ଭଦ୍ରକ ରେଳ ଷ୍ଟେସନରେ ଆସୁଥିବା ଯାତ୍ରୀମାନଙ୍କର ସ୍କ୍ରିନିଂ କରାଯାଇ ସେମାନଙ୍କୁ ନିଜ ସ୍ଥାନକୁ ପଠାଯାଉଛି। ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।